ପିଲାମାନେ ଆଜି ଆମେ ପଢ଼ିବା ଅନୁଶୀଳନୀ 6C ଅଙ୍କନ 9th କ୍ଲାସ୍ର 1 ନମ୍ବର ଡବଲ୍ ଆଇ। କାଲି ଆମେ 1 ନମ୍ବର ଆଇ କରିଥିଲେ, ଆଜି ଆମେ ଡବଲ୍ ଆଇ କରିବା। ଦେଖ 1 ନମ୍ବର ଡବଲ୍ ଆଇ ତୁମର ଦେଇଛି କ'ଣ ନା ତ୍ରିଭୁଜ ABC ଅଙ୍କନ କର, ଯେଉଁଥିରେ A ପ୍ଲସ୍ B ପ୍ଲସ୍ C ବା ତ୍ରିଭୁଜର ପରିସୀମା ଦେଇଛି 10.5 ସେଣ୍ଟିମିଟର। ଏମ୍ କୋଣ B ହେଲା 105 ଡିଗ୍ରୀ, ଏମ୍ କୋଣ A ହେଲା 45 ଡିଗ୍ରୀ। ମୁଁ ଆଗରୁ କହିଛି ଯେତେବେଳେ ଆମେ ଗୋଟେ ତ୍ରିଭୁଜ କି ଯାହା ବି ଅଙ୍କନ କରିବା ତାର ଏକ ରଫ୍ ଚିତ୍ର ଅଙ୍କନ କରିବା। ଦେଖ ମୁଁ ଏଠି ରଫ୍ ତ୍ରିଭୁଜ ନେଇଛି ABC ତ୍ରିଭୁଜ। ତୁମର ଦତ୍ତ ଅଛି A କୋଣ ହେଲା 45 ଡିଗ୍ରୀ, B କୋଣ ହେଉଛି 105 ଡିଗ୍ରୀ। ଠିକ୍ ଅଛି, ଚାଲ ଦେଖିବା କେମିତି ଆମେ ଅଙ୍କନ କରିବା। ପ୍ରଥମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖାଟେ ଡ୍ର କରିବା। ମନ ଇଚ୍ଛା ନେଇଯିବା, କିଛି ମାପ ତାର ନାହିଁ, ତାର ନାମ XY ଦେବା। ଠିକ୍ ଅଛି, ଦେନ୍ ତୁମର ଏଇ ତ୍ରିଭୁଜର ପରିସୀମା A ପ୍ଲସ୍ B ପ୍ଲସ୍ C ଦେଇଛି କେତେ 10.5। ସେହି ମାପର ଗୋଟେ ବିନ୍ଦୁ ନେବା। ଫାଷ୍ଟ D ବିନ୍ଦୁ ମୁଁ ନେଉଛି ଗୋଟେ ମନ ଇଚ୍ଛା। ଏଇ D ବିନ୍ଦୁରୁ 10.5 ଧର ଏଇଠି ହେଉଛି D ଗୋଟେ ବିନ୍ଦୁ କାଟିବା, ଯାହାର ଦୈର୍ଘ୍ୟ ହେବ 10.5 ସେଣ୍ଟିମିଟର, ଯିଏକି ତୁମର ତ୍ରିଭୁଜର ପରିସୀମା ସହିତ ସମାନ। ଠିକ୍ ଅଛି, ଦେନ୍ ଆମେ D ପାଇଗଲେ। D ଉପରେ କ'ଣ କରିବା ନା ଆମର B ବିନ୍ଦୁରେ ଯେତିକି ଡିଗ୍ରୀ କୋଣ ଅଙ୍କନ କରିବାକୁ ଦେଇଛି, କେତେ ଡିଗ୍ରୀ କୋଣ ଅଙ୍କନ କରିବାକୁ ଦେଇଛି ନା 105 ଡିଗ୍ରୀ କୋଣ ଅଙ୍କନ କରିବାକୁ ଦେଇଛି। ଦେଖ କ'ଣ କରିବା ଆମେ, ଏଇ ଯେଉଁ 105 ଡିଗ୍ରୀ କୋଣ ଅଙ୍କନ କରିବାକୁ ଦେଇଛି D ବିନ୍ଦୁରେ 105 ଡିଗ୍ରୀର ଅଧା, 105 ଡିଗ୍ରୀ ଅଧା କେତେ ହେବ ନା 105କୁ 2ରେ ହରିଦେଲେ ତୁମେ ପାଇବ କେତେ ନା 52.1 ଡିଗ୍ରୀ। ତୁମେ ଏଇଠି 105 କରିକି ତାର ଅଧା ଅଙ୍କନ କରିବ। ଦେନ୍ ସେକେଣ୍ଡ କ'ଣ କରିବା ନା ଆମର ଏ ବିନ୍ଦୁରେ ଦେଇଛି 45 ଡିଗ୍ରୀ। ତୁମେ ଚାହିଁଲେ C କୋଣର ପରିମାଣ ବାହାର କରିକି ଏଠି ଅଙ୍କନ କରିପାରିବ, ନାହିଁ ତ ଯଦି C କୋଣର ପରିମାଣ ବାହାର କରି ଏଠି ଅଙ୍କନ ନ କରୁଛ ତ A କୋଣର ପରିମାଣ ଯେତିକି ଦେଇଛି ତାର ଅଧା ଅଙ୍କନ କରିବ। A କୋଣର ଅଧା ଅଙ୍କନ କଲେ ଏଇଟା BC ନ ହୋଇକି B ଆଉ A ହେଇଯିବ। ତୁମେ ଉପରେ ଯେଉଁଟା ପାଇବ ସେଇଟା ତୁମର C ହେଇଯିବ ନା ନାହିଁ। ଦେଖ ତାହେଲେ ଆମେ ଫାଷ୍ଟ କ'ଣ କରିବା ନା D ବିନ୍ଦୁରେ B କୋଣର ପରିମାଣର ଅଧା ଅଙ୍କନ କରିବା। ଫାଷ୍ଟ ଗୋଟେ ଚାପ ନେବା ମନ ଇଚ୍ଛା। ପ୍ରଥମେ ଯେଉଁ ଚାପଟା କାଟିବ ସେଇଟା ହେଲା 60 ଡିଗ୍ରୀ, ଦେନ୍ 120 ଡିଗ୍ରୀ। କାହିଁକିନା 60 ଡିଗ୍ରୀ ତ ହେବନି 105 ଡିଗ୍ରୀ, 105 ଡିଗ୍ରୀ ଅଧା କରିବା ପାଇଁ ହେଲେ 60 ଡିଗ୍ରୀ, ତାପରେ 120 ଡିଗ୍ରୀ ନେବା। ପ୍ରଥମେ ଦୁଇଟାକୁ ଅଧା କରିବା। ଅଧା କେମିତି କରିବ ନା ଏଇଠୁ ରଖି ଏହାର ଅଧା କାଟିବ, ଏଇଠୁ ରଖି ଏହାର ଅଧା କାଟିବ। ଯେହେତୁ ଏଇଟା ଆମର ଦରକାର ନାହିଁ ତୁମେ ଆକୁ ଡଟ୍ ଡଟ୍ ଚିହ୍ନ ଦ୍ୱାରା ସୂଚିତ କରିବ। ଦେଖ ଇଏ ତୁମର ହେଇଗଲା 90 ଡିଗ୍ରୀ। 90ରୁ 120 ଭିତରେ କେତେ ଡିଗ୍ରୀ ଡିଫରେନ୍ସ? 30 ଡିଗ୍ରୀ ଡିଫରେନ୍ସ। ଯଦି 30କୁ ଆମେ ଅଧା କରିବା ହେବ କେତେ 15। 90 ଆଉ 15 ମିଶିଲେ କେତେ ହେବ 105। ଠିକ୍ ଅଛି, ତ ତେଣୁ ଆକୁ ଏଇଠୁ ରଖି ଗୋଟେ ଚାପ କାଟିବ ଏପଟେ, ଏଠୁ ଗୋଟେ ଚାପ କାଟିବ ଏପଟେ। ଇଏ ହେଇଗଲା ତୁମର କେତେ 15। 90 15 105। ଆକୁ ଏମିତି ଡଟ୍ ଡଟ୍ ଚିହ୍ନ ମାଧ୍ୟମରେ ମଧ୍ୟ ଆମେ ଜଏଣ୍ଟ କରିବା। ଆମକୁ 105 ମିଳିଗଲା। କେଉଁଠୁ ନା ଏଇ ମୂଳରୁ ପୁରା ଏଇ ପର୍ଯ୍ୟନ୍ତ ହେଉଛି ତୁମର କେତେ 105 ଡିଗ୍ରୀ। ଏଇ 105 ଡିଗ୍ରୀରୁ ଅଧା କେମିତି କରିବ ନା ଏଇଠୁ ଏଇ ପର୍ଯ୍ୟନ୍ତର ଅଧାରୁ ଅଧିକା ନେବ ଚାପ, ଏପଟେ ରଖି କାଟିବ। ଆଉ ଗୋଟେ ପୁଣି ଏଇଠୁ ରଖି କାଟିବ, ଯେଉଁଠି ହେଲା ଇଏ ତୁମର ହେଲା କ'ଣ 105 ଡିଗ୍ରୀ ଅଧା ବା 52.1/2 ଡିଗ୍ରୀ। ଆଉ କେମିତି ବଢ଼େଇଲା ଉପରକୁ। ଠିକ୍ ଅଛି, ଦେନ୍ ଠିକ୍ ସେମିତି ଏ ବିନ୍ଦୁରେ ଯେତିକି ଦେଇଛି କେତେ ଦେଇଛି 45 ଦେଇଛି। 45 ଅଧା ଏଠି ଅଙ୍କନ କରିବା ଏଇ ବିନ୍ଦୁରେ। ଫାଷ୍ଟ ଗୋଟେ ଚାପ ନେବା, ପ୍ରଥମ ଚାପ 60। 60କୁ ଯଦି ଅଧା କରିବା କେତେ ମିଳିବ? ଏଠୁ ରଖି ଏପଟକୁ ଚାପ କାଟ, ଏଠୁ ରଖି ଏପଟୁ ଚାପ କାଟ। ଇଏ ତୁମର ହେଇଗଲା 30 ଡିଗ୍ରୀ। ଏଇ 30 ଡିଗ୍ରୀର କେମିତି ଯୋଡ଼ିବ ନା ଇଏ ଯେହେତୁ ଆମର ଦରକାର ନାହିଁ ସେଇ ଡଟ୍ ଡଟ୍ ମାଧ୍ୟମରେ ଆକୁ ଜଏଣ୍ଟ କରିବା। ଠିକ୍ ଅଛି, 30ରୁ 60 ହେଲା ପୁଣି 30। ଏ 30କୁ ଅଧା କଲେ ଆଉ 15 ମିଳିବ, ଯିଏକି ତୁମର ହେଇଯିବ 45। ପୁଣି ଆକୁ ଅଧା କର, ଇଏ ବି ତୁମର ଦରକାର ନାହିଁ, ୟାକୁ ବି ଡଟ୍ ଡଟ୍ ମାଧ୍ୟମରେ ଜଏଣ୍ଟ କରିବ। ଠିକ୍ ଅଛି, ଏବେ ମିଳିଗଲା 45। 45ରୁ ଏଇ ପର୍ଯ୍ୟନ୍ତ ହେଉଛି 45 ଡିଗ୍ରୀ। ୟାକୁ ଆମେ ଅଧା କରିବା। ୟାକୁ ଅଧା କଲେ କ'ଣ ନା ଏପଟେ ଗୋଟେ ଚାପ କାଟ, ଇଏ ଏଠି ହେବ, ଏପଟେ ଗୋଟେ ଚାପ କାଟ, ଇଏ ଏଠି ହେବ। ଏଇ ଯେଉଁ 45 ଡିଗ୍ରୀ ମିଳିଲା ଏହାକୁ ତୁମେ କ'ଣ କରିବ ନା ଆଉ ଡଟ୍ ଡଟ୍ ନ ମାରି ସିଧା ଗାର ଦ୍ୱାରା ଯୋଡ଼ିଦେବ। ଏ ଯେଉଁଠି ତୁମର ଛେଦ କଲା କାହାକୁ ନା D ବିନ୍ଦୁରେ ଯେଉଁ ରଶ୍ମି ବଢ଼ିଥିଲା ଆଗକୁ ତାକୁ ଛେଦ କଲା ଯେଉଁଠି, ଦେଖ
ये है तुम कौन ना सी बिंदु कहीं यहाँ बी नहीं यहाँ ए नहीं यहाँ हूँ सी बिंदु बढ़ी सी बिंदु मिलगला ठीक अच्छे। बर्तमान आ कौन करवा ना जो डी सी अच्छी समद्विखंड करवा आउ सी जो बाहु होती समद्विखंड करवा। तुम जान गोटे बाहु के समद्विखंड कराए प्रथम डी बिंदु रखिए पुट चाप काट से हिसाब से चाप आसरी सी बिंदु रखिए चाप काट सी बिंदु रखिए चाप काट जो दुटा छेद कर जो डी को छेद कला सी है तुम कौन बी बिंदु ठीक सेमती तुम जो अच्छी कौन ना सी ई ताकू समद्विखंड कर सी रखिए पुट चाप काट सेमती ई रखिए ठीक काट एपटू काट ये जो तुम कौन कर डी को छेद कला ये हूँ तुम किए ना ए बिंदु ए बी सी मिलगला सी को बी और सी को ए जॉइन कर दिया ये है तुम एबीसी आवश्यक त्रिभुज। देख जदि पिला माने बुझी पारथिबो ताले वीडियो लाइक करिवो सब्सक्राइब करिवो जदि अबुझा थिबो ताले मते कमेंट करी जणैबो मु नेक्स्ट वीडियो रे तुम मन पई आठारु बुझी पारला भली ढंग रे वीडियो टी को तुम मन पई प्रस्तुत करिवि।